ଯଦି କିଏ ମାଡ଼ଗୋଳ କରନ୍ତି ତାହିଁରେ ଆମେ ବହୁତ ଲୋକଙ୍କୁ ଆକା ଏମିତିଆ ଦେଖିଛେ ଯେଉଁମାନେ ଶାସକ ଦଳରେ ଥାଇକି ମାଡ଼ଗୋଳ କରନ୍ତି କି ଶାସକ ଦଳର ଲୋକମାନଙ୍କର ଚେଲା ଚାମୁଣ୍ଡା ହେଇଥାନ୍ତି ସେମାନେ ମାଡ଼ଗୋଳ କରନ୍ତି ଲୋକମାନଙ୍କୁ ଆକା ଅନ୍ୟାୟ କରନ୍ତି ଲୋକମାନଙ୍କ ଉପରେ ଲୋକମାନେ ଯେଉଁଟା ଗୁହାରି କରିବା ଗଳିଲେ ହେଲେ ତାଙ୍କ କଥା ଶୁଣନ୍ତିନି ହେଲେ ଭରସା ଥାଏ ଆମର କାହା ଉପରେ ପୋଲିସ ଆଜ୍ଞାଙ୍କ ଉପରେ କଲେକ୍ଟର ସାର୍ଙ୍କର ଉପରେ ମାନେ ବଡ଼ ବଡ଼ ସାର୍ଙ୍କ ଉପରେ ଯେଉଁମାନେ ଆମର ସୁରକ୍ଷା କରିବା ପାଇଁ ଆକା ଅଛନ୍ତି ହେଲେ ଶୁଣିଲେ ବଡ଼ ତାଟକା ଲାଗିବ ଯେ ସେମାନଙ୍କ ଭିତରୁ ଆମକୁ କିଏ ବିନା ଦୋଷରେ ଗାଳି କରୁଛନ୍ତି ବିନା ଦୋଷରେ ଜାତିଆନ ଆକ୍ଷେପ ଲଗେଇକି ଗାଳି କରୁଛନ୍ତି ବିନା ଦୋଷରେ ଆମ ଔକାତ ଦେଖାଉଛନ୍ତି ବିନା ଦୋଷରେ ଝିଅ ବୋହୂ ଛୁଆ ପିଲା ତାଙ୍କ ଆଖରେ ଆଜ୍ଞା କିଛି ନାହିଁ ସେ କାହାକୁ ବି ଝିକିକି ଦୁଇଟା ଥୋଇପାରିବେ ଆପଣ ଭାବୁଥିବେ ମୁଁ କାହାକୁ କହୁଛି ଆଉ ଗୋଟେ କଥା ମୁଁ ଛୋଟ ବୁଦ୍ଧିରୁ ଏତିକି ଆକା କହୁଛି ଏ ମୁଁ ଜାଣିଥିଲି ଭୁଲ ବି ହେଇଥାଇ ପାରେ ଯେ ଯିଏ ବି କଲେକ୍ଟର ହେଇଥିବେ ସେ ତାଙ୍କ ଏରିଆରେ କେବେ ବି କଲେକ୍ଟର ହେଇପାରିବେ ନାହିଁ ହେଲେ ଏଇ ସାର୍ ତାଙ୍କ ନିଜ ଏରିଆରେ କଲେକ୍ଟର ହେଇଛନ୍ତି ମାନେ ଆମ ଜଗତସିଂହପୁର ଜିଲ୍ଲାର କଲେକ୍ଟର ସଂଗ୍ରାମ କିଶୋରୀ ମହାପାତ୍ରଙ୍କ କଥା ଆକା କହୁଛି ଆଜ୍ଞା କେତେ ଲୋକ ଆକା ଗୁହାରି କରିବା ପାଇଁ ସାର୍ଙ୍କ ପାଖକୁ ଯାଇଥିଲେ କ'ଣ ପାଇଁ 3 ବର୍ଷ ହେଲା ତାଙ୍କ ଜମିରେ ଚାଷ ଆଉ ହେଉନି ଆଉ ଆପଣମାନେ ବି ଜାଣିଛନ୍ତି ଚାଷ ପାଇଁ କେତେ ଇମ୍ପୋର୍ଟାନ୍ସ ଦେଇକି ଆମ ସରକାର କେତେ କେତେ ଆକା ଯୋଜନା କରିଛନ୍ତି କ'ଣ ପାଇଁ ଚାଷୀ ଭଲରେ ରହିଲେ ଚାଷ କାମ ବେଶୀ ଭଲ ହେଲେ ଆମ ଦେଶର ଆର୍ଥିକ ସ୍ଥିତି ଆହୁରି ଉନ୍ନତି ହୋଇଯିବ ହେଲେ ସେଇ ଗୁହାରି କରିବା ପାଇଁ ଯଦି ଗାଁ ଲୋକ ଯାଇଥିବେ ଆଉ କଲେକ୍ଟର ସାର୍ ଖରାପ ବ୍ୟବହାର କରିଏ ଏଇଟା କ'ଣ ଶୋଭା ପାଉଛି କିଏ ଏଇଟା ମୁଁ କହୁନି ବା ସେ ଗାଁର ଜଣେ ଭାଇନା କହୁଛନ୍ତି ଶୁଣନ୍ତୁ ଦୁର୍ବ୍ୟବହାର ଠିଏ ଲୋକ ଯେଉଁଭଳି ଜଣେ ଡିଷ୍ଟ୍ରିକ୍ଟର ଜଣେ ସେ ରାଜା ସିଏ ଆଇଛନ୍ତି ଦୁଃଖ ବୁଝିବାକୁ ଦୁଃଖ ତାଙ୍କୁ ଜଣେଇଲା ପରେ ସିଏ ଯେଉଁ ବ୍ୟବହାର କଲେ ଅବଶ୍ୟ ସମସ୍ତେ ଦେଖିସାରିଲେ ସେ କଥାକୁ କେହି ସମର୍ଥନ କରୁନାହାନ୍ତି ଯେ କଲେକ୍ଟର ଯାହା କହିଛନ୍ତି ଠିକ କହି ନାହାନ୍ତି ଆଉ ଆଉ ଅଧିକା ଆମେ କ'ଣ କହିବୁ ଆଜ୍ଞା ଆମ ଘରେ ଖାଇବାକୁ ନାହିଁ ବୋଲି ଆମେ ବିଲରେ ଏକା ଚାଷ କରୁଛେ ସେ ଜମିରୁ ଧାନ ଆସିଲେ ଆମେ ଏକା ଘରେ ଖାଇବାର ବୁଝୁଛନ୍ତି ନା ହେଲେ ଆପଣଙ୍କୁ ଗୁହାରି କରିବାକୁ ଏତେ ଯାଇଥିଲୁ ଯେ ସେ ଜମିରେ ଦଳ ମାଡ଼ି ଯାଇଛି ଟିକେ ଦଳ ଆଜ୍ଞା ସଫା କରିଦିଅନ୍ତୁ ନହେଲେ ଆମେ ଚାଷବାସ ଆଜ୍ଞା କରିପାରୁନୁ ଆଉ ଚାଷବାସ ନ କଲେ ଆଜ୍ଞା ଆମେ ଖାଇପାରିବୁନି ଆପଣ ଅଧିକାଟା କ'ଣ କହିଲେ ସେଇଟା ତ କହିଲେ କହିଲେ ସେଇଟା ତ କହିବାର ନଥିଲା ପୁଣି ଜାତିକୁ ଆକ୍ଷେପ କରି ଚନ୍ଦନ ଟିପାକୁ ବି ଚିହ୍ନି ପାରୁନାହାନ୍ତି ଆପଣ ଓଡ଼ିଆ ଘରର ଲୋକ ତ ନାଇଁ ବା ଚନ୍ଦନ ଜଣେ ଆରିଛି ଚନ୍ଦନଟା ଗୋଟେ କ'ଣ ଗୋଟେ ଆମର ହିନ୍ଦୁର ଧର୍ମ ହେଉଛି ଚନ୍ଦନ ସିଏ ଚନ୍ଦନଟାକୁ ଚିହ୍ନି ପାରିଲେନି ସେ କ'ଣ ତାଙ୍କର ଉଦ୍ଦେଶ୍ୟ ସେ କେଉଁ ଜାତି କ'ଣ ତାଙ୍କର ଗୋଟେ ଅଛି ସେଥିପାଇଁ ବି ଆମେ ମାନେ ବହୁତ ଦୁଃଖ ଏତେ ଆପଣ ଲୋକମାନଙ୍କୁ ଏମିତିଆ ବ୍ୟବହାର କରୁଛନ୍ତି ଆପଣଙ୍କର ଯଦି ପୂର୍ବ ନିଷ୍ଠୁ ଏବେ ମୁଁ କାଢ଼ିବି ତାଟକା ହେଇପଡ଼ିବେ କହି 2011 ଆପଣ ଗୋଟେ ମାଇ ପିଲା ଉପରକୁ ହାତ ଉଠେଇଥିଲେ ତାର ଗୋଟେ କେସ୍ଟେ ଅଛି ଆଉ ଯୋଉ ମାଇ ପିଲାକୁ କୁନି ପିଲାକୁ ଯୋଉ ମାଡ଼ ମାରିଥିଲେ ସେ ଖବର ବି ଏକା ମୋ ପାଖରେ ଅଛି ଆଉ ଏବେ ପୁରା ଗାଁ ଲୋକମାନେ କ'ଣ ଭୁଲ ଆପଣ ଏକଲା ଠିକ ଏଇ ବାବଦରେ ଆପଣ କ'ଣ ସଫେଇ ଦେବେ ଟିକେ କହିଲେ ଯେ ମୁଁ ଯେତେବେଳେ ଗୋଟେ ଯେକୌଣସି ପ୍ରସଙ୍ଗକୁ ସମାଧାନ କରିବାକୁ ମୁଁ କେନ୍ଦ୍ରାପଡ଼ାର ଅଧିକାରୀ ସାଙ୍ଗରେ କଥା ହେବାକୁ ଚାହୁଁଛି ଆପଣ ବାରମ୍ବାର କାହିଁକି ବିରୋଧ କରୁଛନ୍ତି ତାପରେ ସେ ସରକାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏମିତି କହିଲେ ଏବଂ ଲୋକମାନେ ବିରକ୍ତ ହେଲା ପରେ ସେ ସେଠୁ ଗଲେ କୌଣସି ପ୍ରକାର ନା ମୁଁ ତାଙ୍କ ନାଁ ଜାଣିଛି ନା ସେ କିଏ ବି ମୁଁ ଜାଣିଛି ନା ଯେଉଁ ପ୍ରକାର କଥା ହେଉଛି କୁହାଯାଉଛି ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏଇଭଳି ଭାବରେ ଅପପ୍ରଚାର କରୁଛନ୍ତି ଆଇଓ କ'ଣ କହିଦେଲେ ବା କାନ ଉଠିଲା ଦିନୁ ଶୁଣିନଥିଲି କି ଆଖି ଉଠିଲା ଦିନୁ ଏମିତିଆ ଦୃଶ୍ୟ ଦେଖିବି ବାବା ବା ମୁଁ ଭାବିବି ନଥିଲି ବିଶ୍ୱାସ କରନ୍ତୁ ଯେଉଁଠି ଯାହାର ବେଶୀ କ'ଣ ଖରାପ ହେବ ସେ ଭାବନ୍ତି ଆମର ଆକା ଜିଲ୍ଲାର କଲେକ୍ଟର ସାର୍ ଅଛନ୍ତି ମାନେ ଆମର ଆକା କିଛି ହେବନି ଆଟଲିଷ୍ଟ କଲେକ୍ଟର ସାର୍ ଆମ ଗୁହାରି ଶୁଣିବେ ହେଲେ ଏଠି କଲେକ୍ଟର ସାର୍ କ'ଣ କହୁଛନ୍ତି ଆଉ ଥରେ ଟିକେ ରିପିଟ୍ରେ ଶୁଣନ୍ତୁ ଯେ ମୁଁ ଯେତେବେଳେ ଗୋଟେ ଯେକୌଣସି ପ୍ରସଙ୍ଗକୁ ସମାଧାନ କରିବାକୁ ମୁଁ କେନ୍ଦ୍ରାପଡ଼ାର ଅଧିକାରୀ ସାଙ୍ଗରେ କଥା ହେବାକୁ ଚାହୁଁଛି ଆପଣ ବାରମ୍ବାର କାହିଁକି ବିରୋଧ କରୁଛନ୍ତି ତାପରେ ସେ ସରକାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏମିତି କହିଲେ ଏବଂ ଲୋକମାନେ ବିରକ୍ତ ହେଲା ପରେ ସେ ସେଠୁ ଗଲେ କୌଣସି ପ୍ରକାର ନା ମୁଁ ତାଙ୍କ ନାଁ ଜାଣିଛି ନା ସେ କିଏ ବି ମୁଁ ଜାଣିଛି ନା ଯେଉଁ ପ୍ରକାର କଥା ହେଉଛି କୁହାଯାଉଛି ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏଇଭଳି ଭାବରେ ଅପପ୍ରଚାର କରୁଛନ୍ତି ସତରେ ଆରେ ଏଇସବୁ ଯେଉଁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଇସବୁ କାହା ପାଇଁକି କୁହନ୍ତି କହିଲେ ଟିକେ ଆଜ୍ଞା ଆପଣ ପୁରା ପାଠ ପଢ଼ି କଲେକ୍ଟର ହେଇଛନ୍ତି ହେଁ ଏଗୁଡ଼ା ସବୁ କରନ୍ତି ଯେଉଁମାନେ ରାଜନୀତି କରନ୍ତି ଭାଇ
ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଏସବୁ ଗପ ମାରନ୍ତି। ଆପଣ କ'ଣ ରାଜନୀତି କରୁଛନ୍ତି ନା କରିବାକୁ ବସିଛନ୍ତି ବା ଏବେଠୁ ବାଟ ସଫା କରୁଛନ୍ତି। ପରା ଏଇ ଭାଇନା କହିଲେଣି ଶୁଣନ୍ତୁ, ଏମଏଲ ଆସିଲେ ଏମପି ଆସିଲେ ବହୁତ ଆଡୁ କଥା ଯାଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଆମ ଚାଷୀ ଆଜି କାନ୍ଦୁଛି, 3 ବର୍ଷ ଆଗରୁ କାନ୍ଦୁଥିଲେ ଆଜି ବି କାନ୍ଦୁଛନ୍ତି, ଆମ ଦଳ ସଫା ହେଇପାରୁନି। ଏଇଟା ଗୋଟେ ପଲିଟିକାଲ ମ୍ୟାଟର ଯାଆନ୍ତୁନି, ଏଇଟା ଆମର ସ୍ଥାୟୀ ନିବାରଣ ଦରକାର, ଯେ ଦଳ ସଫା ହବା ଦରକାର ସାର। ସେଇଥିପାଇଁ ନିଜ ଜିଲ୍ଲାରେ କଲେକ୍ଟର ହେଇକି ବସିଛନ୍ତି ଆଉ ମୁଁ କହୁଛି ନାଇଁ ନାଇଁ, ଏଇଡି ଦାମ ଆଜ୍ଞା କ'ଣ କହିଲେଣି ଶୁଣନ୍ତୁ, ବିଧାୟକ ମାନଙ୍କୁ ନ ଡାକିକିରି ନିଜେ ଯାଇକିରି ଶୁଭ ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି, ନିଜର ପିଲାମାନଙ୍କୁ ତାଙ୍କ ଗାଁରୁ ନେଇକିରି ଅନ୍ୟ ବ୍ଲକରେ ସବୁ କାମ କରାଉଛନ୍ତି। ତାଙ୍କ ଗାଁରୁ ଗୋଟେ ପିଲା ଯାଇକି ସବୁ ଇଲେକ୍ଟ୍ରି ଗାଁରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲା, ପଇସା ନେଇଗଲା, 8 ଦିନ ପରେ ସବୁ ସେ ଖରାପ ହେଇଗଲା, କହିଲେ ଶୁଣୁନାହାନ୍ତି। ତ ଏଇଭଳି ନାନା କଥା ଘଟୁଛି, ତେଣୁ ସେ ତାକୁ ବଦଳି କରିବେ କି ନ କରିବେ କିଏ କହିବ ସେ କଥା। ସେ କଥା ଯେଉଁ ହିସାବରେ ସାଧାରଣ ପ୍ରଶାସନ ବିଭାଗ ବୁକ୍ ସରକାର 42 ଅନୁସାରେ ପ୍ରଶାସନିକ ଅଫିସରମାନଙ୍କୁ ନିଜ ଜିଲ୍ଲାରେ ରଖିବା କଥା ନୁହଁ, ସେ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କି ଯିଏ ହୁଅନ୍ତୁ, ଆଉ ଇଏ ତ ପୁଣି କଲେକ୍ଟର, ଇଏ ନିଜ ଜିଲ୍ଲାରେ କଲେକ୍ଟର ହୋଇଛନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ଚାଷୀ ଅଣ୍ଟା ଭିଡ଼ିଲେ କ'ଣ ହେବ ସାର। ଆପଣ ତ ପୁରା ଏତେ ଅଭିଜ୍ଞତା ଲୋକ, ଆପଣ ବି ସେଇଆ କହୁଛନ୍ତି ଯେଉଁଟା ମୁଁ କହିଲି କି ନିଜ ଜିଲ୍ଲାରେ କେବେ କିଏ ଆକା କଲେକ୍ଟର ହେଇପାରିବେନି। ହେଲେ କଲେକ୍ଟର ସାର୍, ଏଠି କଲେକ୍ଟର ହେଇକି ଆସିବାର ମହାନ ଉଦ୍ଦେଶ୍ୟ ଅଛି, ସେଇଟା ବି ଆପଣ ଜାଣିଥିବେ। ହେଲେ ସାର୍ଙ୍କ ବିରୁଦ୍ଧରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେବ ନା ହେବନି? ଲୋକମାନଙ୍କ ଉପରେ ସେ ଏମିତି ଗୁଣ୍ଡା ରାଜ ଆକା ଚଲେଇଥିବେ ନା କ'ଣ କହୁଛନ୍ତି? ତ କଲେକ୍ଟରଙ୍କର ଦାୟିତ୍ୱ ଏଇଆ, ଏଇଭଳି ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି, ଯେଉଁଠି ଲୋକମାନେ ଦୁର୍ଗତରେ ପଡ଼ିଛନ୍ତି, ଅସୁବିଧା ରହିଛି, ସେଠିକି ଯାଉନାହାନ୍ତି, ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ରଘୁନାଥ ବ୍ଲକରେ ସେଇଠି ଯାଇକିରି ପୁଣି ଚାଷୀମାନଙ୍କୁ ମାରଧର କରୁଛନ୍ତି, ୟାଠୁ ଦୁଃଖଦାୟ ଘଟଣା କ'ଣ ଅଛି? ଆଉ ଜଣେ ବିଜେପି ଦଳର ନାନୀ ଜଣେ କ'ଣ କହୁଛନ୍ତି ଶୁଣନ୍ତୁ। ଜିଲ୍ଲାପାଳ ମହୋଦୟ ଯେଉଁଭଳି ବ୍ୟବହାର କରିଛନ୍ତି, ଆ ପ୍ରତି ଯଦି କୌଣସି ତଦନ୍ତ କରା ନଯାଏ ତାହେଲେ ଆମର ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଆନ୍ଦୋଳନ କରିବ, ଆ ପ୍ରତି ଦୃଢ଼ ପଦକ୍ଷେପ ନେବା ଦରକାର। ରାଜ୍ୟ ସରକାରଙ୍କର ଛତ୍ରଛାୟା ତଳେ ରହିକରି ଯଦି ଆଜି ଶାସକ ଆଜି ରକ୍ଷକ ଭକ୍ଷକ ସାଜି ପାରୁଛି, ରକ୍ଷକଙ୍କ ଉପରେ ଆଜି ଆମର ଯଦି ଭରସା ତୁଟି ଯାଉଛି ତାହେଲେ ଆମେ ଭରସା କରିବୁ କାହା ଉପରେ? ବଢ଼ିଆ କଥା କହିଛନ୍ତି ନାନୀ, ଜମା ଛାଡ଼ିବେନି, ଆପଣଙ୍କର ନିଜ କଥାରେ ପୁରା ଅଟଳ ହେଇକି ଛିଡ଼ା ହେବେ। ଆଉ କ'ଣ ନା କ'ଣ, ଯିଏ ନା ଭାଇ ଏଠି କ'ଣ, ଆମେ ମନ୍ଦିର ଘଣ୍ଟି, ଯିଏ ଆସୁଛି ବଜାଉଛି ଭାଇ, ଯୋଗୁଁ ସେ ପଲିଟିକ୍ସ କରୁଥିବା ଲୋକ ବଜାଉଛନ୍ତି, ହେଇ କଲେକ୍ଟର ସାର୍ ବି ବଜାଇଲେଣି, ଇଏ କ'ଣ ଚାଲିଛି? ହଁ ଆମର କ'ଣ କ'ଣ କିଛି ସ୍ୱାଭିମାନ ବୋଇଲେ କିଛି ଗୋଟେ ନାହିଁ, ଯିଏ ଆସିବ ସିଏ ଏମିତି ଘଣ୍ଟ ବାଡ଼େଇଲା ଭଳିଆ ବାଡ଼େଇ ଚାଲିବ, ବଢ଼ିଆ ଆଉ। ଆଜ୍ଞା, ଯେଉଁ ଭାଇନାଙ୍କ ପାଇଁ ଏତେ ପାଲା, ଏତେ କଥା ଆମ ଆଖି ସାମ୍ନାକୁ ଆଜ୍ଞା ଆସିଲା, ଯେଉଁଥିପାଇଁ ବିରୋଧୀ ଦଳର ସମସ୍ତେ ଜଣେ ଜଣେ କ'ଣ କହିଲେ, ଗାଁ ଲୋକମାନେ ବି କ'ଣ କହିଲେ, ଆଉ ଆମ କଲେକ୍ଟର ସାର୍ ବି ଆଜ୍ଞା ସଫେଇ ଦେଲେ, ସେ ଭାଇନାଙ୍କୁ ପଚାରିବା ଆକ୍ଚୁଆଲରେ କ'ଣ ହେଇଛି? ମୋତେ କହୁଛି ତୁ ଅଭଦ୍ର, ଶିଷ୍ଟାଚାର ଶିଖିଛି, ସ୍କୁଲ ଯାଇଛି, ଆଉ ତୁ ଚନ୍ଦ୍ର ପଥ, ମୁଁ କହିଲି କାହିଁ ଚନ୍ଦ୍ର କାହିଁ ବୁଝିବି ନା, ଏମିତି କାହିଁ ନଷ୍ଟ ହେଉଛୁ, ମୁଁ କହିଲି ମୋ ସହ ସବୁ ଦେଶର ଭାସି ଯାଉଛି। ମୁଁ କହିବା ଭିତରେ ମୋତେ କହୁଛି ହେଜ୍ ଭାଇ କହି ଗାଡ଼ିରେ ଟାଣିକି ବସାଉଥିଲେ, ମୁଁ ଗାଡ଼ି ବସିଲା ପରେ ମୁଁ କହିଲି ମୁଁ ଚୋରି କରିଛି, ଡକ୍ଟର ମୁଁ ଚାଲ ଯିବି, ମୁଁ ଯେମିତି କହିଛି ତା ସିକ୍ୟୁରି ଗାର୍ଡ଼ ଯେଉଁ ଆସିଥିଲେ ସେ ଧେରକି ସିଏ କ'ଣ କହିଲେ ମୋତେ ଛାଡ଼ିଦେଲେ, ତାହେଲେ ମୋତେ କହୁଛି ତୋ ଘରେ ଖାଇବାକୁ ଅଛି ବୁଝିଲେ, ଅଭଦ୍ର ନନ୍ସେନ୍ସ କିଛି ଫେରେ ମୋତେ ଗାଛା ତାକି କହି ଗାଛା ତାକି ମୋତେ ସୁଧା ଆଦି କଲେ ମୁଁ କାନ୍ଦୁଛି ଏପଟ ହେଲା ବୁଝିଲି, ତୋର ଓକାଲ କେତେ, ତୋର ଇଏ କେତେ, ଜିଲ୍ଲାପାଳ କହିଲେ, ଜିଲ୍ଲାପାଳ ନିଜେ କହିଲେ, ମୋତେ ଜିଲ୍ଲାପାଳ କହିକି ମାଇଲେ ମାଇଲେ ତ ଜିଲ୍ଲାପାଳ ଆଉ କଲେକ୍ଟର ନିଜେ ଜାଣିପାରୁନାହାନ୍ତି କି ପାଠ ସାଠ ପଢ଼ିକି ଶିକ୍ଷିତ ଲୋକ ଝଗଡ଼ା କରୁଛନ୍ତି ଗାଁ ଲୋକମାନଙ୍କ ସାଙ୍ଗରେ ଗୋଡ଼େଇ ଗୋଡ଼େଇ, ଆଠୁ ଲଜ୍ଜିତ କଥା ଆଉ କ'ଣ କହିଲେ?